ଆସିଲା ଅନଲକ୍ 5 ଗାଇଡଲାଇନ୍ ଅକ୍ଟୋବର 15ରୁ ଖୋଲିବ ସିନେମା ହଲ୍ ଏବଂ ସୁଇମିଂ ପୁଲ୍ ମନୋରଞ୍ଜନ ପାର୍କ ମଧ୍ୟ ଖୋଲିବାକୁ ମିଳିଲା ଅନୁମତି ସ୍କୁଲ୍ ଖୋଲିବା ନେଇ ରାଜ୍ୟ ସରକାର ନେବେ ନିଷ୍ପତ୍ତି ଘନାଉଛି ଲଘୁଚାପ 5 ଦିନ ବର୍ଷା ଗଞ୍ଜାମ ପୁରୀ କନ୍ଧମାଳ ଗଜପତି ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଟ୍ୱିନ୍ ସିଟିରେ ପ୍ରବଳ ବର୍ଷୁଛି ଲକ୍ଷେ ଫାଇନ୍ COVID-19 ପାଇଁ ନୂଆ ସୁରକ୍ଷା ଆଇନ ବିଧାନସଭାରେ ସଂକ୍ରାମକ ରୋଗ ସଂଶୋଧନ ବିଲ୍ ପାରିତ ବିରୋଧ ସହ ଫାଇନ୍ ରାଶି କମ୍ କରିବାକୁ ବିରୋଧୀଙ୍କ ଦାବି ରାମ ମନ୍ଦିର ପରିସରରେ ଭିକ୍ଷାବୃତ୍ତି ମନା ପରିସରକୁ ଭିକ୍ଷାବୃତ୍ତି ମୁକ୍ତ ଅଞ୍ଚଳ ଘୋଷଣା ମନ୍ଦିର ଟ୍ରଷ୍ଟକୁ ବିଏମ୍ସିର ଚିଠି ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କୁ ସହରାଞ୍ଚଳ ଆଶ୍ରୟସ୍ଥଳୀରେ ଥଇଥାନ କରିବାକୁ ନିର୍ଦ୍ଦେଶ ଏବଂ ଆଇପିଏଲ୍ ମହାସମର ଆଜି ପଞ୍ଜାବ ମୁମ୍ବାଇ ମହାମୁହିଁ ସେପଟେ କୋଲକାତା ବୋଲିଂରେ ଜିତ୍ ହେଲା ରାଜସ୍ଥାନ 37 ରନ୍ରେ ବିଜୟ ହାସଲ କଲା କୋଲକାତା ନାଇଟ୍ ରାଇଡର୍ସ।